ବାଲେଶ୍ୱର ସହରରେ ସ୍ୱାଭାବିକ ହେଉଛି ସ୍ଥିତି। ପୂରାଞ୍ଚଳରେ ଆଜିଠାରୁ ଖୋଲୁଛି ସବୁ ଶିକ୍ଷାନୁଷ୍ଠାନ। ଦିନ ଦୁଇଟା ପରେ ମିଳିବ ମୋବାଇଲ ଇଣ୍ଟରନେଟ୍ ସୁବିଧା। ଗୋଷ୍ଠୀ ସଂଘର୍ଷକୁ ନେଇ ଲାଗିଥିବା କର୍ଫ୍ୟୁ କୋହଳ କରାଯାଇଛି। ସହଦେବ ଖୁଣ୍ଟା ଥାନା ଅଞ୍ଚଳରେ ସକାଳ 5ଟାରୁ ରାତି 9ଟା ଯାଏଁ ଏବଂ ଟାଉନ୍ ଥାନା ଅଞ୍ଚଳରେ ଅପରାହ୍ନ 2ଟା ପର୍ଯ୍ୟନ୍ତ କୋହଳ ରହିବ କଟକଣା। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ବାଲେଶ୍ୱର ପ୍ରତିନିଧି ଅଭିଜିତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଭିଜିତ, ପୁରା ସ୍ଥିତି ଆଜି କିଭଳି ରହିଛି? ବିଦ୍ୟୁତ ପ୍ରବାହ ଯଦି ଦେଖିବା, ବାଲେଶ୍ୱରର ଯୋଉ ଦୁଇ ସମ୍ପ୍ରଦାୟ ଗୋଷ୍ଠୀ ସଂଘର୍ଷକୁ ଆଜି 8 ଦିନ ବିତି ଯାଇଛି ଏବଂ ଆପଣ ଦେଖିପାରୁଥିବେ ଧୀରେ ଧୀରେ ପର୍ଯ୍ୟାୟ ଯୋଉ ଟାଉନ୍ ଥାନା କଥା କୁହାଯାଉଛି ବା ସହଦେବଖୁଣ୍ଟା ଥାନା କୁହାଯାଉ, ଇଏ ଯୋଉ ସମସ୍ତ ଥାନା ଅନ୍ତର୍ଗତ ଅଞ୍ଚଳ ରହିଛି ସେଗୁଡିକୁ କର୍ଫ୍ୟୁ କିଛିଟା କୋହଳ କରାଯାଇଛି। ଯେହେତୁ ଅଧିକ ପ୍ରାଧାନ୍ୟ ଦିଆହଉଛି ଟାଉନ୍ ଥାନା ଅଞ୍ଚଳରେ, କାହିଁକି ନା ସମ୍ବେଦନଶୀଳ ଅଞ୍ଚଳ ରହିଛି, ସେଥିପାଇଁ ସେଠି ସକାଳ 5ଟାରୁ ଦିନ 2ଟା ଯାଏଁ କର୍ଫ୍ୟୁ କୋହଳ କରାଯାଇଛି ଏବଂ ଯୋଉ ସହଦେବଖୁଣ୍ଟା ଥାନା ଅଛି ତାହା ସକାଳ 5ଟାରୁ ରାତି 9ଟା ଯାଏଁ କର୍ଫ୍ୟୁ କୋହଳ କରାଯାଇଛି। କିନ୍ତୁ ପୁରା ଯଦି ଦେଖିବା ଦୁଇଟି ଥାନା ଅନ୍ତର୍ଗତ ସମସ୍ତ ଅଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ। ତ ଅନ୍ୟପଟେ ଯଦି ଦେଖିବା ଯୋଉ ସ୍କୁଲ କଲେଜକୁ ନେଇ ଖୋଲିବା ଯୋଉ ଦ୍ୱନ୍ଦ୍ୱ ଥିଲା ତାହା ମଧ୍ୟ ଗତକାଲି ଜିଲ୍ଲାପାଳ ଏକ ପ୍ରେସ୍ ମିଟ୍ରେ ମଧ୍ୟ ସୂଚନା ଦେଇଛନ୍ତି ଯେ ସହଦେବଖୁଣ୍ଟା ଅଞ୍ଚଳରେ ଯୋଉ ଯୋଉ ସ୍କୁଲ ଗୁଡିକ ରହିଛି ସେ ସବୁ ସ୍କୁଲ ଗୁଡିକ ସ୍ୱାଭାବିକ ଚାଲିବ, କିନ୍ତୁ ଯୋଉ ଯୋଉ ସ୍କୁଲ ଗୁଡିକ ଟାଉନ୍ ଥାନା ଅନ୍ତର୍ଗତ ରହିଛି ସେଗୁଡିକ ସକାଳୁଆ ହେବ ଏବଂ ଯୋଉ ଦିନ 2ଟା ପରେ କର୍ଫ୍ୟୁ ମଧ୍ୟ ବଳବତ୍ତର ରହିବ। ଏଠି କିନ୍ତୁ ସବୁଠୁ ବଡ଼ କଥା ଉଠୁଛି, କାହିଁକି ନା ତଳେ ଆମେ ଦେଖୁଥିଲେ ବାଲେଶ୍ୱରରେ ବିଭିନ୍ନ ଯୋଉ ଯୁବବର୍ଗ କଥା କୁହାହଉ କିମ୍ବା ଯୋଉ ସାଧାରଣ ଲୋକ ଅନେକ ସମୟରେ ଇଣ୍ଟରନେଟ୍ ସେବାରେ ହନ୍ତସନ୍ତ ହଉଥିଲେ, କିନ୍ତୁ ପ୍ରଥମେ ଯଦି ଦେଖିବା ଯୋଉ ଲିଜ୍ ଲାଇନ୍କୁ ଦିଆଗଲା ତାପରେ ବ୍ରଡ୍ବ୍ୟାଣ୍ଡ ସେବା ଦିଆହେଲା, କିନ୍ତୁ ଗତକାଲି ଜିଲ୍ଲାପାଳ ଯେମିତିକି ସୂଚନା ଦେଉଥିଲେ ସିଏ ମଧ୍ୟ ଗୃହ ବିଭାଗ ସହିତ ଆଲୋଚନା କରିଛନ୍ତି ଏବଂ କିଛି ସମୟ ପରେ ହୁଏତ ଦିନ 2ଟା ପରେ ଯୋଉ ଜନସାଧାରଣ ମାନେ ଯୋଉ ମୋବାଇଲ ନେଟୱାର୍କ ଯାହା କହିବା ଇଣ୍ଟରନେଟ୍ ସେବା ମଧ୍ୟ ପାଇପାରିବେ। କିନ୍ତୁ ଗୋଟାଏ ପଟେ ଦେଖିବା ଧୀରେ ଧୀରେ ବାଲେଶ୍ୱରରେ ଶାନ୍ତି ଫେରୁଥିବାରୁ ଏହା ଗୋଟେ ପ୍ରକାର ଯୋଉ କର୍ଫ୍ୟୁ ମଧ୍ୟ କୋହଳ କରାଯାଉଛି ଏବଂ ଆଶା କରାଯାଉଛି ଯେଉଁଭଳି ଭାବେ ପୂର୍ଣ୍ଣ ରୂପେ ଶାନ୍ତି ଫେରି ଆସିବ ଏବଂ ପୁଣି ଯେମିତି ବାଲେଶ୍ୱର ଭାଇଚାରା ସହର ସେଭଳି ସ୍ୱାଭାବିକ ହବ। ବିଦ୍ୟୁତ ପ୍ରଭା, ନିହାତି ଭାବରେ ସ୍ଥିତି ସ୍ୱାଭାବିକ ହେବ ବୋଲି ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଅଭିଜିତ ତମାମ ଅପଡେଟ୍ ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।